ତାକୁ ପେଟ ତାଙ୍କୁ ନଡ଼ିଆ ବଜାରେ ନଡ଼ିଆ ବଜାରେ ମନ ଝିକି ଖଜା ଖାରେ ଧରିଥିଲେ ମୁହେ ପାଣିରେ ପଶିଲା ହାସୁ ତଳୁକୁଡ଼ି ତଳୁକୁ ଥିଲା ବହୁ ତଳୁକୁଡ଼ି ଦୋହର ଦେଲା ମଣି ହରି ଯାଉ ବସିଲା ରାଜା ତୁଲା ଏ ଦିଲ୍ଲୀ ସାଇଁ କେତେ ବୁଢ଼ୀ କର ଘଇଟା ନାହିଁ ପୁରୀ ଜାଣ ଦେଖିବ କେବେ ଯୋଉ ଆର ପାର ହରି ହର ଉଚ୍ଚାରଣ ଗଲେ ଏ ବେଲିନି ଖଟ ବୁଢ଼ା ବୁଢ଼ୀ କର ଡିସ୍କୋ ନାଟ ପଣ୍ଡିତ ଜନ ଦେଇ ମନୁ ଭଲେ ନଦୀ ରହିଲା ମୁଣ୍ଡି କାଠ ଭାରିଆ ଏଇ ପିଲାଟି କିଏରେ ହେ କାଳି କୁଣ୍ଡେଇବାକୁ ଦିଏରେ ହେ ବକଙ୍କର ସବ ହେ ଧୀର ଧୀରେ ଥିଲା ଏ ଖଣ୍ଡିଆ ପୁଣ୍ଡି ଖଣ୍ଡିଆ ଗାଁ ମୋ ମାରିଆ ଖଣ୍ଡିଆ ମା ସନ୍ଧ୍ୟା ଫୁଲ ପଢ଼ଉ ଏ ଗାଁ ସନ୍ଧ୍ୟା କଥା ମୁଁ କହୁଛି କି ତୁ ତ ନୂଆ ବୋଲି ସନ୍ଧ୍ୟା କଥା କହୁଛୁ ପଣ୍ଡିତ ଜନେ ଦେଇ ମନ ଭଲା ଏ ଅର୍ଜୁନ ବୋଲି ଘଇଟା ମାଇଥିଲେ ଡବଲ ପାଖ ଗାଁ କହିଲା ଅର୍ଜୁନ ବୋଲି ଘଇଟା ମାଇଥିଲେ ଡବଲ ଆଏ ଭାଇ ନା ଅର୍ଜୁନ ବୋଲି ଗାଁ ସକାଶେ ହେ ବ୍ରହ୍ମମୁଣ୍ଡା ଗାଇବ ଥା ତମେ ଗାଉଛ ଭାଇ ପଦ୍ମକୁ ନାଗାର୍ଜୁନ ଗାଇ ମୁଘାଇଲା ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ ଭଲା ପାଖରେ ଭଗୁଳି ଜଗଲ ବଳିଲା ଏ ପଥରା ପଲି ଖେଚୁଡ଼ି ଭାତକୁ ଅଞ୍ଚଳ ନାଲି ମୁଣ୍ଡା ଗାଇ ମତ ଯେ ତମେ ଗାଉଛ ଶୁଣେଇଟା ହଉଛି କହୁଛି ସକାଳୀର ନାଗାର୍ଜୁନ ଶୁଣନ୍ତୁ ପଣ୍ଡିତ ଜନେ ଦେଇ କରି ମନ ଶୁଖିଲା ଖାଟ ଖୋଜିଲା ଅର୍ଜୁନ ଏ ନୂଆ ପଲ୍ଲୀ ଖାଉଠାରେ ପୁଅ ବୁଲି ବୁଲି ଏହିଭଳି ନାଗାର୍ଜୁନ ମନ ଚିନ୍ତା କଲା ଏ ଡେଙ୍ଗା ପଦର ଝିଅକୁ ଦେଖିଲେ ଯୋଉ ସୁନ୍ଦର କହୁଥିଲି ଏ ଶୁଣିଟା ହଉଛ ସେ ଗାଁର କଥାବାର୍ତ୍ତା ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ ଭଲା ଏହିଭଳି ରହିଲେ ଏ ମୁଠୁ ଗଡ଼ା ଶାଶୁ ବୋରେ ଗଡ଼ା ତଡ଼ା ମାଗୁଆ ଗାଗୁଆ ଭଲ କୁହାଯିବ ଆରେ ଭାଇ ମୁଁ ଯାଉନି ମୋ ପୁରାଣ ତମେ କାହିଁକି ପଣ୍ଡିତ ଜନେ ଦେଇ କରି ମନ ଏ ଆଠ ଗୋଡ଼ ଅଣ୍ଡରା ଧଇଲା ମାଇକିନା ଗୋଡ଼ ତମେ କିଛି ଏକା ବୁଝୁନ ବୁଝିଲେ ନେଲେ ମଦ ପିଇବ ମାଇକିନାକୁ ସବୁଦିନ ଗୁରୁଥା କରି ବାଡ଼େଇବ ଯେତି ରଣଚଣ୍ଡୀ ମାଇକିନା ହେଇଥିବ ଟିକେ ସମ୍ଭାଳିବ ପୁରୁଣା ହେଲେ ସମ୍ଭାଳିବ କି ଆଉ ମୁଣ୍ଡା ହେଲା ପାଟିରେ ମାରିଦେଲା ଅଣ୍ଡରା ନାଇଁ ର ପାଟି ଛତିଆ ହେଇଗଲା ତୋ ଗୋଡ଼ ଧରିଯାଉ ମଦ ପିଉନି କାହାକୁ କହୁଥିଲି କି ଶୁଣେଇଟା ହଉଛ ମତେ ଭାଇ ଏ ଗଙ୍ଗାପୁର ମାଡବାଜୁଠ ଦୂର ପିଆଜ କଳ ହରି କାଳି ବୁଢୀ ଆଳି ଯୋଉ ସାଙ୍ଗରେ ପଳେଇଲା ଶାଢୀ ସାଙ୍ଗେ ମୁଣ୍ଡା ପଣ୍ଡିତ ଜନ ଦେଇ ମନ ଭଲେ ପାଟିଗଡ଼ରେ ଖାଇଲି ବରା ତା ପାଖକୁ ନମ୍ବରଗିରି ରାଣୀପଡ଼ାରେ ଗଡ଼ା ତଡ଼ା ତା ପାଖକୁ ଉଷ୍ଟା ପଡ଼ା ଉଷ୍ଟା ପଡ଼ାରେ ଧରା ମରା ତା ପାଖକୁ ମଥୁରା ଆହା ମଥୁରାରେ ଶିଆଳି ଖଲି ତା ପାଖକୁ ଗୁଡ଼ିଆ ପଲ୍ଲୀ ଗୁଡ଼ିଆ ପଲ୍ଲୀରେ ନୌକା ଆମ୍ବ ତା ପାଖକୁ ବୁଢ଼ା ଆମ୍ବ ଆମ୍ବରେ ତେନ୍ତୁଳି ତା ପାଖରେ ଚମ୍ପେଇପୁରରେ ଗନ୍ଧିଆ କ୍ଷୀରି ତା ପାଖକୁ ବରମହରିରେ ପିଟିଲେ ମିଠା ତା ପାଖକୁ ରାମେଶାରେ ଖୋଲିଲେ ସାରୁ ତା ପାଖକୁ ରତନପୁର ଆହା ରତନପୁରୀରେ ଶଙ୍ଖ ସାରୁ ତା ପାଖରେ ବଳରାମପୁର ବଳରାମପୁରରେ ଦି ଭଉଣୀ ତା ପାଖକୁ କାକର ପାଣି
ଠିକରେ ପାକେଲା ତଳୁ ତା ପୁଖକୁ ପୁର ସମୁଦ୍ର ନଣ୍ଡା ହେଇଯିବେ ପୁରସ୍ତମପୁରେ ବୁଢା ମାଣ୍ଡିଆ ତା ପାଖକୁ ପାଣ୍ଡିଆ ପାଣ୍ଡିଆର ନଦୀରେ ବାଲି ତା ପାଖକୁ ରଣଝଲି ରଣଝଲିରେ ତାତଲା ତାରୁ ତା ପାଖରେ କେଶବୁରୁ କେଶବୁରୁରେ ବହୁତ ଲୋକ ତାପରେ କଳା ତାରିଣୀ ଛକ ଆସଗାନି ଭଉଣୀ ଯିବା ତଳ ତାରିଣୀରେ ପିଲାମାନଙ୍କୁ ନାଣ୍ଡି ପିଲା